ସ୍ୱାମୀ ଯାଇଥିଲେ ମାର୍କେଟ, କାହାକୁ କିଛି ଖବର ନ ଦେଇ। ଫରମାଇଶ ଢେର ସାରା ପରିବା। ଯେହେତୁ ମୁଁ ପୁରା ଶାକାହାରୀ ପ୍ରାଣୀ, ସେଥିପାଇଁ ସ୍ୱାମୀ ମୋର ମାର୍କେଟ ବୁଲି ବୁଲି ମୋ ପାଇଁ ଭେରାଇଟି ଟାଇପ୍ର ପରିବା ଧରି ଆସିଥିଲେ। ପରିବା ଭିତରୁ ଏଇ ଚାରିଟା ପରିବା ହେଉଛି ମୋର ବହୁତ ପସନ୍ଦ। ଆପଣମାନଙ୍କୁ କେଉଁ କେଉଁ ପରିବା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏତେ ସାରା ପରିବା ଦେଖିଲେ କାହାର କ'ଣ ଅସୁବିଧା ହୁଏ, ସେଟା ତ ଜାଣିନି, କିନ୍ତୁ ମୁଁ ଏତେ ସାରା ପରିବା ଦେଖିଲେ କାହାକୁ ରାନ୍ଧିବି, କାହାକୁ ରଖିବି, ସେଥିରେ କନଫ୍ୟୁଜ୍ ହେଇଯାଏ। ସେଥିପାଇଁ ପରିବାର ମନ ଦୁଃଖ ହେବ ବୋଲି ଭାବି ସବୁ ପରିବାକୁ କାଟି ଏକାଛେକେ ଅଜ୍ଞାନ ଘାଣ୍ଟଟେ କରିଦିଏ। ଆଉ ଏ କଞ୍ଚା କଦଳୀର କ୍ୱାଣ୍ଟିଟି ଦେଖି ଲାଗୁଛି, ୟାକୁ ଗୋଟେ ଦିନରେ ଚିପ୍ସ, ଗୋଟେ ଦିନରେ ଭର୍ତ୍ତା, ଗୋଟେ ଦିନରେ ଗୋଟା ଭଜା, ଗୋଟେ ଦିନରେ ଭଜା କରି ୟାକୁ ସାରିବାକୁ ପଡ଼ିବ। ଏଗୁଡ଼ାକ ହେଉଛି ସେଇ ଜାତିର ପରିବା, ଯେଉଁ ଜାତିର ପରିବା ଗୁଡ଼ାକ ମୋତେ ଖାଇବାକୁ ଭଲ ଲାଗେ ଆଉ ସ୍ୱାମୀ ମୋର ମାର୍କେଟରୁ ଖୋଜି ଖୋଜି ଆଣିଛନ୍ତି ମୋ ପାଇଁ। ଆଉ ସାଙ୍ଗମାନେ କହିଲେ, ଏଇ ଜାତୀୟ ଜିନିଷଟା ଫଳରେ ଯାଏ ନା ପରିବାରେ ଯାଏ? ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ତ। ମୁଁ ବି ତ ଦେଖେ, ମୋ ପରି ଇଣ୍ଟେଲିଜେଣ୍ଟ ଲୋକ କେତେ ଜଣ ଅଛନ୍ତି। ଖାଲି କ'ଣ ଏଇ ପନିପରିବାରେ ପେଟ ପୁରିବ? ପେଟ ପୂଜା ପାଇଁ ସ୍ୱାମୀ ମୋର ଗରମା ଗରମ ମକା ବି ଆଣିଥିଲେ। ଏ ମକାକୁ ଖାଇ ମନ ମୋର ତୃପ୍ତି ଆଉ ଆତ୍ମା ଶାନ୍ତି।